ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଉଦ୍ବେଗ। ଦେଶ ଆଗରେ ସବୁଠୁ ବଡ଼ ସମସ୍ୟା ଜାତିବାଦ, ବଂଶବାଦ ଏବଂ ତୁଷ୍ଟିକରଣକୁ ନେଇ ଚିନ୍ତା ପ୍ରକଟ। ସିନ୍ଦେ ସରକାର ପାଇଁ ବିଜୟ ରାସ୍ତା ସଫା। କ'ଣ ହେବ ଶିବସେନାର ଭାଗ୍ୟ? କ'ଣ ହେବ ଉଦ୍ଧବଙ୍କ ଭବିଷ୍ୟତ? କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, ହେଲେ ଅନ୍ଧାରରେ କୃଷକ। ରାଜ୍ୟରେ ବଢ଼ୁନି କୃଷକଙ୍କ ଆୟ, କେଉଁଠି ରହୁଛି ସମସ୍ୟା? ଥମୁନି ରାଗିଂ, ବିଜେପି କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ହଇଚଇ। କେବେ ଭାଙ୍ଗିବ ସରକାରଙ୍କ ନିଦ? ଏହି ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ମୋ ସହିତ ଆଜି ସନ୍ଧ୍ୟା 7ଟା ପ୍ରାଇମ୍ ଓଡ଼ିଶା।